କାଲିଠୁ ଦୁର୍ଗା ପୂଜା ଛୁଟି, କିନ୍ତୁ ଗଡ଼ିବନି ବସ୍। ଆପଣ ଘରକୁ ଯିବେ କେମିତି? ସବୁଠି ପାର୍ବଣର ମାହୋଲ, ପୂଜା ଛୁଟିରେ ଘରକୁ ଯିବାକୁ ସମସ୍ତଙ୍କ ମନରେ ଉତ୍ସାହ। କିଏ କେଉଁଠିକୁ ଯିବେ ସମସ୍ତେ ପୂର୍ବରୁ ପ୍ୟାକିଂ କରିସାରିଲେଣି। ହେଲେ ଏତିକି ବେଳେ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। କାଲିଠୁ ଗଡ଼ିବନି ବସ୍, ଅଖଚଖ ବନ୍ଦ। ବ୍ଲକରୁ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ନ ଚାଲିବା ନେଇ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ଆଉ ଏଥିପାଇଁ 15 ଦିନର ସମୟ ନେଇଥିଲେ। ହେଲେ ସରକାର ପ୍ରତିଶ୍ରୁତି ପାଳନ କରିନଥିବା ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି। ଆଗକୁ ଦୁର୍ଗାପୂଜା ଥିବାବେଳେ ସ୍କୁଲ କଲେଜ ଦଶହରା ଛୁଟି, ଠିକ୍ ଏହି ସମୟରେ ବସ୍ ଧର୍ମଘଟ ଯାତ୍ରୀଙ୍କ ଟେନସନ ବଢାଇ ଦେଇଛି। ମୋର ଯିବାର ଥିଲା ଶନିବାର ଦିନ, ମୁଁ ଆଜି ବାଧ୍ୟ ହେଇକିରି ବସ୍ରେ ଯାଉଛି। ଦୁର୍ଗାପୂଜା ଆସିଲେ ସମସ୍ତେ ଯିବେ ଘରକୁ, ଛୁଟି ଯେହେତୁ ଗଭର୍ଣ୍ଣମେଣ୍ଟ ଛୁଟି ଏଇଟା, ତ ସମସ୍ତେ ଯିବାକୁ ବାଧ୍ୟ। ତାପରେ ପର୍ବପର୍ବାଣୀରେ କିଏ ତାଙ୍କ ଘରେ ନ ରହିବ କି, ସେଇଥିପାଇଁ ଯେହେତୁ ଏଇଟା ବନ୍ଦ କରୁଛନ୍ତି ତ ଲୋକମାନେ ବହୁତ ହଇରାଣ ହେବେ। ସେପଟେ ପୂଜା ସମୟରେ ଯାତ୍ରୀଙ୍କୁ ହଇରାଣ କରିବା ଆମର ଲକ୍ଷ୍ୟ ନୁହେଁ ବୋଲି କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ଆମେ ପୂଜା ବେଳେ ଚାହୁଁନୁ ଲୋକ ହଇରାଣ ହୁଅନ୍ତୁ ବୋଲି, ଯଦି ଲିଖିତ ଭାବରେ କ'ଣ ଆସେ, ଆମର ସମସ୍ତ ମେମ୍ବର ମାନେ ଭୁବନେଶ୍ୱର ଅପେକ୍ଷା କରିଛନ୍ତି, ତାକୁ ଦେଖିବାକୁ ଚାହୁଁଛନ୍ତି କ'ଣ ଗଭର୍ଣ୍ଣମେଣ୍ଟର ଭ୍ୟୁ। ଯଦି ଗଭର୍ଣ୍ଣମେଣ୍ଟ ନଦେବ କାଲି 20 ତାରିଖ ଯାହା ଘୋଷଣା ହେଇଛି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ହବ। ଆମେ ଚାହୁଁନୁ ଯେ ଷ୍ଟ୍ରାଇକ୍ କରିବାକୁ, କୌଣସି ଯାତ୍ରୀଙ୍କ ଅସୁବିଧା କରିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ସରକାରଙ୍କର ନୀତି ଯେଉଁ ପ୍ରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ସେ ବିଷୟରେ କିଛି ଲିଖିତ ଦେଉନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହେଉଛୁ। ଆଉ ଯାତ୍ରୀ ସମୂହଙ୍କ ଠାରୁ ଆମେ ବି କ୍ଷମା ମାଗୁଛୁ ଏ ପ୍ରକାର ଡିସିସନ ହେବା ପାଇଁ। ରାଜ୍ୟ ସରକାରଙ୍କ ସହ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ପ୍ରତିଶ୍ରୁତି ପୂରଣ କରିନଥିବାରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।